हेलो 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 जय जगन्नाथ ସାଙ୍ଗମାନେ ଆପଣମାନେ ଭାବୁଥିବେ ନା ଆମେ ଆଜି ଆସି କୋଉଠି ପହଞ୍ଚି ଯାଇଛୁ ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ଆମର ବ୍ୟୁଟିଫୁଲ ସେ ଲେଡି ଜସ୍ମିନ ରଥଙ୍କର ସଙ୍ଗୀତ ସେରେମନିରେ। ଖାଲି ଓଲିଉଡରେ ନୁହଁ ଟଲିଉଡରେ ବି ଏ ବହୁତ ପରିଚିତ ଆଉ ସମସ୍ତଙ୍କର ଭଲ ପାଇବା ନେଇଛନ୍ତି। ତ ଆମ ଟିମ୍ ପହଞ୍ଚୁ ପହଞ୍ଚୁ ତାଙ୍କର ନିଜ ଟାଇମ ୱେଷ୍ଟ ନ କରି ନିଜ କାମ ଷ୍ଟାର୍ଟ କରିଦେଇଥିଲେ। ବହୁତ କ୍ୟୁଟ୍ କ୍ୟୁଟ୍ ଫଟୋ ସବୁ କ୍ଲିକ୍ ହେଇଥିଲା ଆଣ୍ଡ ଏଠି ଜସ୍ମିନ କଣ କହୁଛନ୍ତି ଶୁଣନ୍ତୁ। ଆଉ ଚାରିଟା ଖଣ୍ଡେ କ୍ୟାମେରା ଆଣିଥାନ୍ତି ମୋ ପାଇଁ। एंड आर आउटपुट जस्मिन को तो बहुत ही भल लगुला से कौन कहते सब तार आउटपुट क्लिक गुड़ाक देखिए निजे शुणु। ୟୁଆର ଖେଳାଳି ତମେ ଦେଖିବା ଦରକାର ନାହିଁ ତମେ ସେଟା ପୋଷ୍ଟ କରିବା ପାଇଁ ଛାଡ ଏଇଟା ପୋଷ୍ଟ କର। जेहेतु एटा गोटे संगीत सेरेमनी तो मु वॉइस ओवर बेसी अधिक न रखिकी आपण मानक अधिक बोर न करिकी ओरिजिनल जहाँ जमी मुझे क्लिक करी नॉर्मल ही अपलोड करुँची आपको ओवराली गोटे यूट्यूब स्क्रॉल कला टाइप लगे जमी आम सर्च स्क्रॉल करती गोटे पर गोटे गीत आसे वीडियो लास्ट जाए देखु बहुत ही मस्ती होती बहुत ही मजा है। देखिले ना संगीत रो फास्ट परफॉर्मेंस ही एतिके एनर्जेटिक थिला आगु को भी देखंतु फुल्लन धमाल फुल्लन मस्ती होईची एंड एटी अतेंद्र भी आसिकी पहुंच जाइथिले तांको वेलकम करबा को जस्मिन गेट पाखु जाइथिले देन କିଏ ନେଇଥିଲେ एंड एठी किछिटा पोज कुहा होतला अरविंदु मेहंदी चेक करूथिले जस्मिन करो केमती कोन हेची समथिंग लाइक दैट देन एठी आसिकी पहुंची जाइथिले छंदिता अपा तो ताको सहित गपसप चलथिला जस्मिन करो। ଜସ୍ମିନ୍ ଭୁଲି ଯିବେ ଯଦି ଆପଣଙ୍କୁ ସିଏ ଏଗୁଡ଼ା ସବୁ ଆମର ଡିକ୍ସନାରୀ ନାହିଁ ଭୁଲି ଯିବେ ନା ନାହିଁ मेरे राग राग में ସନ୍ଦିତା ଅପା ସନ୍ଦିତା କେମିତି ଭୁଲି ଯାଇପାରିବେ। एंड एठी समस्ते मिसिकी रैंडमली फोटो वीडियोस क्लिक करूथिले और बहुत सारा मस्ती करूथिले। Oh my God, कि fake candidate तू ସବୁବେଳେ ଇଆଡୁ ଥାଏ ତୁ କ୍ୟାମେରାକୁ ଟିକେ ବୋଲେ ସେଟା ପଛରେ ଆଇଡିଆ ନାହିଁ ନା ହଉ ଲାଷ୍ଟ ବୋଲୋ କୋଣ ଯୋଡା ତୁ ଜଙ୍ଗଲ ଉତ୍ତର ପିଡିଆ ମତେ ଯୋଡା ହାତ ମାରଦେଲା एक्चुअली गाइस काली जस्मिन अपन बाहा ही जाउची तेणु आपण में समस्त आशीर्वाद दियंतु से भले भले बाहा ही जाऊ तापरे काली मु कोई कोई गॉड सुना काल रात मते नींद लागियो प्लीज कमेंट के मु तो रोयो मु बेदी पर खाली काल रात रे हां ये बार राजा राजकुमारी रे ये ना सब काली राजा राजकुमारी मु पे कैंसिल ही छी जानछ तो पर गाना फटो को रात सोइबानी मस्त माया କିଛି ଅସୁବିଧା ନାହିଁ ନା ଆସନ୍ତୁ ନା ଆସିଲେ ମୁଁ ବି ତାଙ୍କ ସମୟ କାଟିଲେ ସିଏ ଛନ୍ତା ପାସ ରଜରାଜ କୁମାର ଆସିବେ ସୁମନ ପଛ ଛୋଟ ବୋଲି ଆଉ କିଏ ରହିଲା ଆଉ ତ କିଏ ଆଉ ତ କିଏ ତମେ ଅଛ କି ନା ମୁଁ ଅଛି ତମେ ତ ମୁଁ ଗଲା ସେ ଯୋଡ଼ି ନମ୍ବର 1 ମୁଁ ଯୋଡ଼ି ତାପରେ ମୁଁ କିଛି ପଡନି गाइस कट गाइस हे गला तमरे कंटेंट आज भरा मिली छी हला खाली खाइबाटा को काटी के पकी दो बहुत कलर छै टोटली पूरा
ସର୍ଟସ୍ ଦେଖିକି ବହୁତ ଜଣ ମୋତେ ପଚାରୁଥିଲେ ଇଏ ଜସ୍ମିନଙ୍କର ମମି ନା କଣ? ତ ଇଏ ହଉଛନ୍ତି ଜସ୍ମିନଙ୍କର ମାଇଁ ଆଣ୍ଡ ସିଏ ବହୁତ ହି ସୁନ୍ଦର ଡ୍ୟାନ୍ସ କରୁଥିଲେ ଆଉ ତାଙ୍କ ମାମୁଁଙ୍କୁ ବି ଆମେମାନେ ଫୋର୍ସଫୁଲି ଷ୍ଟେଜ୍ ଉପରକୁ ପଠଉଥିଲୁ ତାଙ୍କ ସହିତ ଡ୍ୟାନ୍ସ କରିବା ପାଇଁ ଆଣ୍ଡ ଲିଟରାଲି ଦେ ଆର୍ ସୋ ବ୍ୟୁଟିଫୁଲ୍ କପଲ୍ ସୋ ବ୍ୟୁଟିଫୁଲ୍। ଆଣ୍ଡ ଏଠି ଯିଏ ମଝିରେ ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛନ୍ତି ସିଏ ହେଉଛନ୍ତି ଜସ୍ମିନଙ୍କ ମମି। ତାଙ୍କୁ ଦେଖିନା ବହୁତ ହି ଖୁସି ଲାଗୁଥିଲା ନିଜ ଝିଅ ବାହାଘରରେ ସିଏ ଏତେ ଏନ୍ଜୟ କରୁଥିଲେ ଏତେ ମସ୍ତରେ ତାଙ୍କୁ ଡାକିକି ଆଣିକି ବି ଡ୍ୟାନ୍ସ କରଉଥିଲେ। ଆଣ୍ଡ ଜସ୍ମିନଙ୍କ ଏନର୍ଜିକୁ ମୁଁ କ'ଣ ହିଁ କହିବି ସେ ନନ୍ ଷ୍ଟପ୍ ଡ୍ୟାନ୍ସ କରୁଥିଲେ ସମସ୍ତଙ୍କ ସହିତ ଫୁଲ୍ ଏନର୍ଜେଟିକ୍ ସେ ଥକୁ ବି ନଥିଲେ ଇଭେନ୍ ଖାଇ ବି ନଥିଲେ ସେ ଫୁଲ୍ ଅନ୍ ମସ୍ତି କରୁଥିଲେ। पिंकी है पैसे वालों की, मुंबई ना दिल्ली वालों की, पिंकी है पैसे वालों की। ଆଣ୍ଡ ଇଏ ହେଲେ 24 ପିକ୍ସେଲ ଫଟୋଗ୍ରାଫିର ଟିମ୍ ଯିଏକି ଫୁଲ୍ ଆଣ୍ଡ ଏନର୍ଜେଟିକ୍ରେ ଲାଗି ପଡ଼ିଛନ୍ତି ବହୁତ ସୁନ୍ଦର ସୁନ୍ଦର ଆଉଟପୁଟ୍ ଆଣିବା ପାଇଁ ଆଣ୍ଡ ଯେଉଁଟାକି ଅଲରେଡ଼ି ପୋଷ୍ଟ ହେଇସାରିଲାଣି 24 ପିକ୍ସେଲ ଫଟୋଗ୍ରାଫି ଇନଷ୍ଟାଗ୍ରାମ ପେଜ୍ରେ ଯାଇକି ଚେକ୍ କରନ୍ତୁ। ଏତେ ସାରା ଡ୍ୟାନ୍ସ କଲା ସତ୍ତ୍ୱେ ବି ଏଠି ଥକୁ ହିଁ ନାହାନ୍ତି କିଏ ସେଥିପାଇଁ ହିଁ କହନ୍ତି ନା ୱେଡ଼ିଂ ଟାଇମ୍ର ଜୋସ୍ ହିଁ ଅଲଗା ସେ ଡିଜେର ସାଉଣ୍ଡ ଏଠି କିଏ ବି ଥକୁ ନାହାନ୍ତି ଜସ୍ମିନ୍ ତ ସମସ୍ତଙ୍କୁ ଡାକି ଡାକି ତାଙ୍କ ଫ୍ୟାମିଲି ମେମ୍ବରକୁ ଡାକି ଡାକି ଇନଭଲ୍ଭ କରଉଥିଲେ ସେ ଆସ ଡ୍ୟାନ୍ସ କର। ଆଣ୍ଡ ଏଠି ମୋର ପତି ପରମେଶ୍ୱରଙ୍କୁ ଦେଖନ୍ତୁ ଡିଜେ ବାଜିଲେ କ'ଣ ହୁଏ ନା ତାଙ୍କ ଗୋଡ଼ ନା ତାଙ୍କ ହାତ ସେ ନିଜେ ବି କଣ୍ଟ୍ରୋଲରେ ରହିପାରନ୍ତି ଯେମିତି ଡିଜେ ଆଉ ଡ୍ୟାନ୍ସ ତାଙ୍କର ଖୁନ୍‌ରେ ହିଁ ବସିକି ଅଛି। ତ ଏଠି ଉପରେ ସେମାନେ ଡ୍ୟାନ୍ସ କରୁଛନ୍ତି ଏଠି ସେମାନଙ୍କୁ ତଳେ ଗାଇଡ୍ କରୁଛନ୍ତି ତାଙ୍କର ଷ୍ଟେପ୍ ଗୁଡ଼ାକ ସବୁ ଯେମିତିକି ଇଏ ତ ଭୁଲ ସେ ଫଟୋଗ୍ରାଫର ହେଇଗଲେ ତାଙ୍କୁ ଡ୍ୟାନ୍ସ ମାଷ୍ଟର ହେବାର ଥିଲା। ଆଣ୍ଡ ଜସ୍ମିନ୍ ବି କହିଲେ କାହିଁକି ମାଷ୍ଟର ଜି ଏତେ ତଳେ ଏନର୍ଜି ଲସ୍ କରୁଛନ୍ତି ଷ୍ଟେଜ୍ ଉପରକୁ ଆସିଯାଆନ୍ତୁ ଆପଣଙ୍କ ଟ୍ୟାଲେଣ୍ଟ ଦେଖେଇବା ପାଇଁ। కుర్చీని మాట్లాడండి ఆ కుర్చీని మాట్లాడండి ଭାଇ ହ୍ୟାଟ୍ସ ଅପ୍ ଟୁ ଜସ୍ମିନ୍ ସେ ଏତେ ଏନର୍ଜି କେଉଁଠୁ ନା ଆଣିଥିଲେ ତାଙ୍କୁ ଦେଖିକି ହିଁ ମୋର ଗୋଡ଼ ହାତ ପେନ୍ ହେଉଥିଲା ସେ ଯେତିକି ଡ୍ୟାନ୍ସ କରୁଥିଲେ ଯେତିକି ଏନର୍ଜିର ସହିତ ଆଉ ସ୍ମାଇଲ୍ର ସହିତ ବି ସମସ୍ତଙ୍କ ସହିତ ଡ୍ୟାନ୍ସ କରୁଥିଲେ ତାଙ୍କର ପୁରା ଯେଉଁ ବ୍ରାଇଡ଼ାଲ୍ ଗ୍ଲୋ ଫେସ୍ରୁ ହିଁ ଜଣାପଡ଼ୁଥିଲା ଯେ ସେ କେତିକି ଖୁସି ଅଛନ୍ତି ମ୍ୟାରେଜ୍ ପାଇଁ ଆଉ ହେବେନି ବା କ'ଣ ପାଇଁ ଲାଇଫ୍‌ରେ ଥରେ ହିଁ ମ୍ୟାରେଜ୍ କରିବ ତ ସେଇ ମୁହୂର୍ତ୍ତକୁ ୱେଷ୍ଟ ନ କରିକି ତମେ ଯେତିକି ଯାହା ମେମୋରି ବନେଇ ପାରିବ ତାକୁ ବନେଇବା ଦରକାର। ଏମାନେ ସବୁ ହେଉଛନ୍ତି ଜସ୍ମିନଙ୍କର କଜନ୍ ବ୍ରଦର ସିଷ୍ଟର ତ ସେମାନଙ୍କ ସହିତ ବି ଗୋଟେ ପରଫର୍ମାନ୍ସ ଥିଲା। ଆଣ୍ଡ ଯେହେତୁ ଆଜି ସଙ୍ଗୀତ ଆଣ୍ଡ କାଲି ମ୍ୟାରେଜ୍ ତ ଶାଶୁଘର ଚାଲିଯିବି ଗୀତ କେମିତି ନ ବାଜିବ ତ ଏଇ ଗୀତ ବାଜିଲେ କିଏ ନ କାନ୍ଦିକି ରହି ବି ପାରିବନି ଏ ଗୀତ ସବୁ ଝିଅମାନଙ୍କର ସେ ମ୍ୟାରିଡ଼୍ ହଉ କି ଅନମ୍ୟାରିଡ଼୍ ହଉ ବାଜିଲା ମାତ୍ରେ କାନ୍ଦିବାଟା ମଷ୍ଟ ତ ସେ ତାଙ୍କର ମମି ଆଈ ସମସ୍ତଙ୍କୁ ଧରିକି କାନ୍ଦୁଥିଲେ।
ଦେନ୍ ସମସ୍ତେ ତାଙ୍କ କାନ ବନ୍ଦ କରେଇକି ପୁଣି ନେକ୍ସଟ ପରଫର୍ମାନ୍ସ ଷ୍ଟାର୍ଟ କରିଦେଇଥିଲେ। ଆଉ ଏଠି ନେକ୍ସଟ ସୁଟ୍ କ'ଣ ବାକି ରହିଲା, କ'ଣ ସର୍ଟ ସବୁ ଆମର ପେଣ୍ଡିଙ୍ଗ ରହିଗଲା, ସେଗୁଡ଼ାକ ସବୁ ଡିସ୍କସନ୍ କରୁଛନ୍ତି କେମିତି କ'ଣ ସର୍ଟରେ ଇଏ କରିବା। ତ କୋଉ ଗୀତରେ ସେମାନେ ଗୋଟେ ସୁଟ୍ କରିବାକୁ ଟ୍ରାଏ କରିଥିଲେ, ସେ ଗୀତଟା ତାଙ୍କର ମନର ପଡ଼ୁନଥିଲା, ସେଇଟାକୁ ସେମାନେ ରିମାଇଣ୍ଡ କରିବାକୁ ଟ୍ରାଏ କରୁଛନ୍ତି। ଆଣ୍ଡ ଯେମିତି ଗୋଟେ ଭଉଣୀ ତା ବଡ଼ ଭାଇକୁ ସବୁବେଳେ ଡିମାଣ୍ଡ କରେ ନା, ଭାଇ ଏଇଟା ଦରକାର, ଭାଇ ସେଇଟା ଦରକାର, ତ ଜସ୍ମିନ୍ ଫୁଲ୍ ୱେଡ଼ିଙ୍ଗରେ ନିଖିଲକୁ ସବୁ ଡିମାଣ୍ଡ କରୁଥିଲେ। ଆଉ ସେ ମୋତେ ପଛରେ ବି କହିଲେ ଯେ ଭାଉଜ ସିଏ ତମର ହଜବେଣ୍ଡ ପଛରେ ଫାଷ୍ଟ ମୋର ଭାଇ, ସେ ବହୁତ ହି ହେଲ୍ପ କରିଛନ୍ତି। ତ ମୋତେ ଏଇଟା ଶୁଣିକି ବହୁତ ଖୁସି ଲାଗିଲା। ଅଥବା ଶାଶୁ ଯିଏକି ଏପର୍ଯ୍ୟନ୍ତ ବାହା ହେଇନାହାନ୍ତି, and we have one more ଶାଶୁ in the house, ଯିଏକି ଏଠି ଉପସ୍ଥିତ ଅଛନ୍ତି with a little baby. So mama say to ଜୁହାର। Exactly. ଆମେ କେମିତି ଯେ ଜୁହାର ଗୀତ ଆମେ କହିବୁ। ଆଣ୍ଡ ଏଠି ତାଙ୍କର ସବୁ ଫ୍ୟାମିଲି ମେମ୍ବର ମାନେ ମିଶିକି ବି ଡ୍ୟାନ୍ସ କରୁଥିଲେ। ସୋମାଲିନ ଯାଇକି ସମସ୍ତଙ୍କୁ ଡାକି ଡାକି ଆଣୁଥିଲେ, ତାଙ୍କ ମମି ମାଇଁ ସମସ୍ତଙ୍କୁ। ଆଣ୍ଡ ଏଠି ଆମର ଟିମ୍ ମେମ୍ବର ସେମାନେ ବି ବହୁତ ଖୁସି ଅଛନ୍ତି, ବହୁତ ଏନର୍ଜିର ସହିତ ପୁରା ସଙ୍ଗୀତଟାକୁ ସୁଟ୍ କରୁଛନ୍ତି, ନ ଥକିକି ନ ଖାଇକି ଇଭେନ୍। ଆଉ ବାକି ଯାହା ବି ସବୁ ଆମର ଥିଲା ସୁଟ୍ ଗୁଡ଼ାକ ତାକୁ ଆମେ ଜଲ୍ଦି ଜଲ୍ଦି ସାରି ଦେଉଥିଲୁ, କାହିଁକିନା ରାତି ବି ବହୁତ ହେଇଯାଉଥିଲା। ଆଉ କିଛିଟା ଏମିତି ସର୍ଟ ଥିଲା ଯାହାକୁ ଆମେ ଜଲ୍ଦି ଜଲ୍ଦି ସାରିବାକୁ ଟ୍ରାଏ କରୁଥିଲୁ। ଆଣ୍ଡ ଏଠି ମୋ ହଜବେଣ୍ଡ ଆକ୍ସନ୍ କରିକି କ'ଣ କହିବାକୁ ଟ୍ରାଏ କରୁଥିଲେ ସେଇଟା ମୁଁ ବି ଠିକ୍ସେ ମନେ ନାହିଁ। ଆଣ୍ଡ ଏଠି ମୋ ହଜବେଣ୍ଡଙ୍କର ମେହନତ ଦେଖ, କହନ୍ତି ନା ଭଉଣୀ ପାଇଁ ଭାଇ କିଛି ବି କରିପାରେ। ଆଉ ସ୍ତ୍ରୀ କହିଲେ କିଏ ବା ଶୁଣେ, ମୋ ପାଇଁ ଏତିକି କେବେ ବି କଷ୍ଟ କରିକି ସେ ଫଟୋଟେ ଉଠେଇ ଦେଇନାହାନ୍ତି। ତ ଛାଡ଼, ମୋ ଦୁଃଖ ତ କହିଲେ ନ ସରେ। ଏଠି ଜସ୍ମିନ୍ କହୁଥିଲେ ଯେ ଏତେଟା କ୍ୟାମେରା ମୋ ପାଇଁ କ'ଣ ପାଇଁ ଆଣିଛ। ଦେନ୍ ତାଙ୍କର ଡିଜେ ବାଲା ଭାଇବ୍ରେ ବି ଗୋଟେ ସୁଟ୍ ହେଇଯାଇଥିଲା। ଆଣ୍ଡ ଏଠି ତାଙ୍କ ମମି ଲାଷ୍ଟ ଟାଇମ୍ ତାଙ୍କୁ ହାତରେ ଖୁଆଇ ଦେଉଥିଲେ, ଯାହାକୁ ଦେଖି ସମସ୍ତଙ୍କୁ କଷ୍ଟ ଲାଗୁଥିଲା। ଆଣ୍ଡ ଆଣ୍ଟି ଏଠି ନିଜେ ବି ବହୁତ ଇମୋସନାଲ୍ ହେଇଯାଉଥିଲେ। ତ ଏଇଟା ହେଲା ଆଜି ପାଇଁ ଫୁଲ୍ ବ୍ଲଗ୍ ମୋର। ମୁଁ ଆଗକୁ ୱେଡ଼ିଙ୍ଗର ବି ଫୁଲ୍ ବ୍ଲଗ୍ ଆଣିବି। ତ ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।